ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ କ'ଣ ରହିଛି, ଆସନ୍ତୁ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ କ'ଣ ରହିଛି ଜାଣିପାରିବେ। ପରବର୍ତ୍ତୀ ଖବର ରହିଛି, ଚଳିତ ରବି ଋତୁରେ ରାଜ୍ୟ ସମବାୟ ବ୍ୟାଙ୍କ ଚାଷୀଙ୍କୁ ଯୋଗାଇ ଦେବ 9,000 କୋଟି ଟଙ୍କାର ଋଣ। ତେବେ ଚଳିତ 2024-25 ବର୍ଷର ରବି ଋତୁ ପାଇଁ 9,000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଉଛି। ଏନେଇ ରାଜ୍ୟ ସମବାୟ ସମିତି ସମୂହରେ ନିବନ୍ଧନ ବିଭାଗକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9,000 କୋଟି ଟଙ୍କା ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ପରବର୍ତ୍ତୀ ଖବର ହେଇଛି, କେବେ ହେବ ରତ୍ନ ଭଣ୍ଡାରର ଅଳଙ୍କାର ଗଣତି, କହିଲେ ପୃଥ୍ୱୀରାଜ ହରିଶ୍ଚନ୍ଦନ। ତେବେ ସରିଛି କାର୍ତ୍ତିକ ମାସ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଭିଡ଼ କମିଛି। ଖୁବ୍ ଶୀଘ୍ର ରତ୍ନ ଭଣ୍ଡାରର ମରାମତି କାମ ଆରମ୍ଭ ହୋଇ ଜାନୁଆରୀ ଶେଷ ସୁଦ୍ଧା ସରିବ। ମରାମତି ସରିବ, ଏହାପରେ ଅଳଙ୍କାର ଗଣତି ମଣତି ହେବା ବୋଲି ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କାର୍ତ୍ତିକ ମାସ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା, ତେଣୁ ମରାମତି କାମ ହୋଇପାରିନଥିଲା। ପରବର୍ତ୍ତୀ ଖବର ହେଇଛି, ନାଇଜେରିଆ ପରେ ବ୍ରାଜିଲରେ ପହଞ୍ଚିଲେ ପିଏମ୍ ମୋଦି, ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ତମ ଜି-20 ଶିଖର ସମ୍ମିଳନୀରେ ଭାଗ ନେବା ଲାଗି ସୋମବାର ବ୍ରାଜିଲର ରିଓ ଡି ଜେନେରିଆ ପହଞ୍ଚିଛନ୍ତି। ଏହା ପିଏମ୍ଙ୍କର ତିନୋଟି ଦେଶ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ସେ 18 ନଭେମ୍ବର ଏବଂ 19 ନଭେମ୍ବରରେ ବ୍ରାଜିଲରେ ହେବାକୁ ଥିବା 19ତମ ଜି-20 ନେତାମାନଙ୍କ ଶିଖର ସମ୍ମିଳନୀରେ ଭାଗ ନେବେ। ପରବର୍ତ୍ତୀ ଖବର ହେଇଛି, ପୁଣି ଉଠିଲା କଟନୀ ଛଟନୀ ପ୍ରସଙ୍ଗ, ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ମନ ଇଚ୍ଛା ହେବନି କଟନୀ ଛଟନୀ। ତେବେ ଦିନକ ପରେ ଧାନ କିଣା ଆରମ୍ଭ ହେବାକୁ ଯାଉଥିବା ବେଳେ ପୁଣି ଉଠିଲା କଟନୀ ଛଟନୀ ପ୍ରସଙ୍ଗ। ଏପଟେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି ଯେ ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଯେତେ କମ୍ ହେବ, ଯେଉଁଠି ଏଫ୍ ଏ କ୍ୟୁ ମାନ କମ୍ ଥିବ ଏବଂ ଧାନରେ ଆର୍ଦ୍ରତା ଥିବ, ସେଠାରେ କେତେ ପ୍ରତିଶତ କଢ଼ାଯିବ ତାହା ନିର୍ଦ୍ଧାରିତ କରାଯିବ। ପରବର୍ତ୍ତୀ ଖବର ହେଇଛି, ସିଙ୍ଗାପୁରରେ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, କହିଲେ, ଓଡ଼ିଶା ଆସ, ସବୁ ସୁବିଧା ଓ ଭିତ୍ତିଭୂମି ଯୋଗାଇ ଦେବୁ। ଆମେ ଅନୁକୂଳ ପରିବେଶ ଦେବୁ, ସବୁ ବ୍ୟବସ୍ଥା, ସୁବିଧା ଓ ଭିତ୍ତିଭୂମି ଯୋଗାଇ ଦେବୁ। ଓଡ଼ିଶା ଆସନ୍ତୁ, ନିବେଶ କରନ୍ତୁ। ନିଜ କାର୍ଯ୍ୟକାଳର ପ୍ରଥମ ବିଦେଶ ଗସ୍ତରେ ସିଙ୍ଗାପୁରରେ ନିବେଶକମାନଙ୍କ ଉଦ୍ଦେଶ୍ୟରେ ଏଭଳି ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ହେଇଛି, ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏହି ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର 50,000 ଟଙ୍କା ମିଳିବାକୁ ଯାଉଛି। ତେବେ ସାହାରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ଚେକ୍ କରିପାରିବେ। ବର୍ତ୍ତମାନ ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଖବର ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କ ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ସେପଟେ ସାହାରା ଇଣ୍ଡିଆ ଏକ ବଡ଼ ନିବେଶ କମ୍ପାନୀ ଥିଲା, ଯେଉଁଠି ଅନେକ ଲୋକ ନିବେଶ କରିଥିଲେ। ବର୍ତ୍ତମାନ ପାଇଁ କେବଳ ଚାରୋଟି ସ୍କିମ୍ରେ ନିବେଶ କରିଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ପରବର୍ତ୍ତୀ ଖବର ହେଇଛି, ବିଦ୍ୟୁତ ଆଘାତରେ ତିନି ହାତୀ ମୃତ, କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ହାତୀ ମୃତ୍ୟୁ। ତେବେ ଦିନକୁ ଦିନ ଶିକାରୀଙ୍କ ଜାଲରେ ଫସୁଛନ୍ତି ହାତୀ। ସମ୍ବଲପୁର ରେଢ଼ାଖୋଲ ନାକଟି ଦେଉଳ ରେଞ୍ଜ ବୋରମାଲ ଜଙ୍ଗଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଦ୍ୟୁତ ତାର ଲାଗି ତିନି ହାତୀଙ୍କ ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର ହେଇଛି, ହିନ୍ଦୁଙ୍କ ବିରୋଧରେ ହିଂସାର ଭୟାବହତାକୁ ଅସ୍ୱୀକାର କଲେ ମହମ୍ମଦ ୟୁନସ୍। ତେବେ ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ଅସ୍ୱୀକାର କଲେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମହମ୍ମଦ ୟୁନୁସ୍। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର 100 ଦିନ ପୂର୍ତ୍ତି ଅବସରରେ ସେ ଏଭଳି ମତ ରଖିଛନ୍ତି। ଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ବଡ଼ ବୟାନ ଦେଇଛନ୍ତି। ସେପଟେ ଧାର୍ମିକ ସଂଖ୍ୟାଲଘୁଙ୍କ ବିଷୟରେ ଆଲୋଚନା ହେଉଥିବା ଆକ୍ରମଣର ଚର୍ଚ୍ଚା ଅନାବଶ୍ୟକ ଭୟ ଖେଳାଉଥିବା ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ବିଦେଶରେ ସମ୍ପତ୍ତି ଲୁଚାଇଲେ 10 ଲକ୍ଷ ଜୋରିମାନା, କରଦାତାଙ୍କୁ ଆୟକର ବିଭାଗର କଡ଼ା ଚେତାବନୀ। ତେବେ ଏଣିକି କରଦାତାମାନେ ଆୟକର ରିଟର୍ଣ୍ଣ ଦାଖଲ ସମୟରେ ସେମାନଙ୍କର ଆୟକର ରିଟର୍ଣ୍ଣରେ ବିଦେଶରେ ଥିବା ସମ୍ପତ୍ତି କିମ୍ବା ସେଥିରୁ ହୋଇଥିବା ରୋଜଗାର ସମ୍ପର୍କର ସୂଚନା ଦେବାକୁ ବାଧ୍ୟ। ଏ ସମ୍ପର୍କରେ କରଦାତା ଆର୍ଥିକ ବର୍ଷ 2024-25 ପାଇଁ ଦାଖଲ କରୁଥିବା ସେମାନଙ୍କର ଆୟକର ରିଟର୍ଣ୍ଣ ସମସ୍ତ ତଥ୍ୟ ସଠିକ୍ ଭାବେ ପୂରଣ କରିବେ। ଯଦି ବିଦେଶୀ ସମ୍ପତ୍ତି କିମ୍ବା ରୋଜଗାର ସମ୍ପର୍କରେ ତଥ୍ୟ ଲୁଚାଯାଏ, ତେବେ ଏ କ୍ଷେତ୍ରରେ କରଦାତାଙ୍କ ଉପରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଏନେଇ ଆୟକର ବିଭାଗ ପକ୍ଷରୁ ଟିକସଦାତାଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, କଣ୍ଟେନରକୁ ପଛପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ତେବେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ଅନତି ଦୂରରେ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଏପଟେ ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ। ନଦିଆରୁ ବାଲେଶ୍ୱର ଅଭିମୁଖେ ଏହି ବସ୍ ଆସୁଥିଲା ବୋଲି କୁହାଯାଇଛି। ସେପଟେ ଦୁର୍ଘଟଣାରେ ଦୁଇ ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ ପାଖାପାଖି 10 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ଦିଲ୍ଲୀରେ ଲାଗିଲା ଗ୍ରେଡ୍ 4 କଟକଣା। ତେବେ ଦିନକୁ ଦିନ ଭୟଙ୍କର ହେଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ବିଷ ବଳୟରେ ପୁରା ରାଜଧାନୀ। ବିଷାକ୍ତ ବାୟୁରେ ଅସ୍ତବ୍ୟସ୍ତ ଦିଲ୍ଲୀବାସୀ। ଲଗାତାର କିଛି ଦିନ ଧରି ବାୟୁର ମାନ ଅତ୍ୟନ୍ତ ନିମ୍ନମାନର ରହିବା ପରେ ଚିନ୍ତାରେ ରାଜଧାନୀବାସୀ ଏବଂ ସରକାର। ଆଜି ସକାଳ 7ରେ AQI 481 record କରାଯାଇଛି। ଚାରିଆଡ଼େ ଧୂଆଁ ଧୂଆଁ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ। ତେବେ ମୁକାବିଲା ପାଇଁ ଆଜିଠୁ ଲାଗୁ ହୋଇଛି ଗ୍ରେଡ୍ 4 କଟକଣା। ପରବର୍ତ୍ତୀ ଖବର ହେଇଛି, ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତେବେ ଢେଙ୍କାନାଳ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ସୋମବାର ଭିଜିଲାନ୍ସ ଅଚାନକ ଚଢ଼ାଉ କରିଥିବା ସୂଚନା। ଏପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉପଜିଲ୍ଲାପାଳଙ୍କ ଘରେ ରେଡ୍ କରିଥିବା ଜଣାପଡ଼ିଛି। କାମାକ୍ଷା ନଗରରେ ଉପଜିଲ୍ଲାପାଳଙ୍କ ଅଫିସ ସମେତ ସରକାରୀ ବାସଭବନ ସହ ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ, ମୟୂରଭଞ୍ଜ ଏକକାଳୀନ ମୋଟ 10ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀ ଖବର ହେଇଛି, ରାଜ୍ୟରେ ବଢ଼ୁଛି ଶୀତ, 3 ଦିନରେ ଆହୁରି ଖସିବ 3 ଡିଗ୍ରୀ, 15 ଡିଗ୍ରୀ ତଳେ 10 ସହର। ତେବେ ଜି ଉଦୟଗିରିରେ ଶନିବାର ରାତି ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ଥିଲା। ରବିବାର ପାରଦ 7.8 ଡିଗ୍ରୀକୁ ଖସିଛି। ସେପଟେ ଫୁଲବାଣୀରେ 12.5 ଥିଲା, 1.5 ଡିଗ୍ରୀ ଖସିଯାଇଛି। ଭୁବନେଶ୍ୱରରେ ପାଖାପାଖି 1.5 ଡିଗ୍ରୀ ଖସିଛି। ଆଗକୁ ଆହୁରି ଖସିବ। ଆସନ୍ତା 3 ଦିନରେ ରାତିର ତାପମାତ୍ରା ଆହୁରି 3 ଡିଗ୍ରୀ ଯାଏଁ କମିପାରେ। ପରବର୍ତ୍ତୀ ଖବର ହେଇଛି, ଝାରସୁଗୁଡ଼ାରେ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଶୁଭାରମ୍ଭ। ତେବେ ଝାରସୁଗୁଡ଼ାଠାରେ ମହାନଦୀ କୋଲଫିଲ୍ଡ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅନ୍ତର୍ଗତ ଜିଲ୍ଲାର ଦଶମରୁ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର କାଉନସେଲିଂ ଏବଂ ଲାଇଫ୍ ସ୍କିଲ୍ ପ୍ରୋଜେକ୍ଟ ଏମ୍ସିଏଲ୍ କି ଏକ ପହଲ। ଏହି କାର୍ଯ୍ୟକ୍ରମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଶୁଭାରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର ହେଇଛି, ମଣିପୁରରେ ବିଜେପିକୁ ବଡ଼ ଝଟକା, ହିଂସା ରୋକିବାରେ ଦାୟୀ କରି ସମର୍ଥନ ପ୍ରତ୍ୟାହାର କଲା ଏନ୍ପିପି। ତେବେ ମଣିପୁରରେ ବିଜେପିକୁ ଏକ ବଡ଼ ଝଟକା ଲାଗିଛି। ଜାତୀୟ ଗଣମାଧ୍ୟମରେ ସୂଚନା ମୁତାବକ, ନ୍ୟାସନାଲ ପିପୁଲ୍ସ ପାର୍ଟି ବିଜେପି ନେତୃତ୍ୱାଧୀନ ମଣିପୁର ସରକାରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଛି। ଦାବି କରାଯାଉଛି ଯେ ରାଜ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଅଶାନ୍ତି ପାଇଁ ଏନ୍ପିପି ବିଜେପି ସରକାରଙ୍କୁ ଦାୟୀ କରିଛି। ପରବର୍ତ୍ତୀ ଖବର ହେଇଛି, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ଆଜି ସରିବ ପ୍ରଚାର। ତେବେ 288 ଆସନ ଲାଗି ମୋଟ ପ୍ରାର୍ଥୀ 4136 ମଇଦାନରେ ଅଛନ୍ତି। ମହାନଗରୀ ମୁମ୍ବାଇର 36 ଆସନ ଲାଗି ପ୍ରାର୍ଥୀ ସଂଖ୍ୟା 420। ଏପଟେ ମହାରାଷ୍ଟ୍ର ବିଧାନସଭାରେ ମହାୟୁତିର ସଦସ୍ୟ ସଂଖ୍ୟା ରହିଛି 202। ବିଜେପିର 102, ଏନ୍ସିପିର 40, ଶିବସେନାର 38, ବିଭିଏର 3 ଓ ଏମ୍ଏନ୍ଏସ୍ର ଜଣେ ବିଧାୟକ ଅଛନ୍ତି। ପରବର୍ତ୍ତୀ ଖବର ହେଇଛି, ରାଜ୍ୟର ପ୍ରମୁଖ ଘରୋଇ ସଂସ୍ଥା ତଥା ରୋଜଗାର ଭିତ୍ତିକ ଶିକ୍ଷାନୁଷ୍ଠାନ ଟ୍ରେଡ୍ ଫିନରର ପ୍ରଥମ ବାର୍ଷିକ ଉତ୍ସବ ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ସ୍ଥିତ ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ କମ୍ପାନୀ ସେକ୍ରେଟାରୀ ରଶ୍ମି ରଞ୍ଜନ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ଷ୍ଟକ୍ ମାର୍କେଟ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାରେ ରୋବୋଟିକ୍ ଡଗ୍, ଶତ୍ରୁଙ୍କ ପ୍ରତ୍ୟେକ ଗତିବିଧିର ରଖିବ ଲକ୍ଷ୍ୟ। ତେବେ ସୁରକ୍ଷା ଦେଉଛି କୁକୁର। କୁକୁର ସୁରକ୍ଷାରେ ନିୟୋଜିତ ହେବା କିଛି ନୂଆ କଥା ନୁହେଁ। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ନେତା, ସେଲିବ୍ରିଟି ସମସ୍ତେ କୁକୁର ରଖିଥାନ୍ତି। ଆଉ କୁକୁର ମଧ୍ୟ ସେମାନଙ୍କୁ ଓ ତାଙ୍କ ଘରକୁ ସୁରକ୍ଷା ଦେଇଥାନ୍ତି। ହେଲେ ଏଠି ସତ ନୁହେଁ, ବରଂ ରୋବୋଟିକ୍ କୁକୁର କୁହାଯାଉଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ପାଇଁ ଏକ ରୋବୋଟିକ୍ କୁକୁର ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର ହେଇଛି, ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। ତେବେ କିଛି ସମୟ ପୂର୍ବରୁ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା କାରଣରୁ ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରବର୍ତ୍ତୀ ଖବର ହେଇଛି, ଭୁଲ ମାଗିଲେ ଅଭିନେତା ମନୋଜ ମିଶ୍ର। ତେବେ ଫକୀରମୋହନ ସେନାପତିଙ୍କ ଲେଖା ଉପରେ ଦେଇଥିବା ଟିପ୍ପଣୀକୁ ନେଇ ଓଡ଼ିଶାବାସୀଙ୍କୁ ଭୁଲ ମାଗିଛନ୍ତି। ଏପଟେ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରି ସେ କ୍ଷମା ମାଗିଛନ୍ତି। ଅଭିନେତା ମନୋଜ ମିଶ୍ର ସୋସିଆଲ ମିଡିଆରେ କେଇ ମିନିଟ୍ର ଏକ ଭିଡ଼ିଓ ଜାରି କରି କହିଛନ୍ତି, ବ୍ୟାସକବି ଫକୀରମୋହନ ସେନାପତି ଆଉ ଆମ ସାହିତ୍ୟର ଭଗବାନ। ପରବର୍ତ୍ତୀ ଖବର ହେଇଛି, ବିଜେପିରେ ସାମିଲ ହୋଇଛନ୍ତି ଆପର ପୂର୍ବତନ ନେତା କୈଳାସ ଗେହଲଟ। ତେବେ ସେ ଗତକାଲି ଆପରୁ ଇସ୍ତଫା ଦେବା ପରେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଆଜି ସକାଳେ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି ଗେହଲଟ। ଆପରୁ ଇସ୍ତଫା ଦେବା ପରେ ଗେହଲଟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହୋଇଥିଲା।